ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୋକଦା ପଞ୍ଚାୟତରେ ନିମ୍ନମାନର ରାସ୍ତା କାମକୁ ନେଇ ଏକ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଲୋକେ ରାସ୍ତାରେ ଧାନ ଗଛ ଲଗାଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି। ସୂଚନା ଅନୁସାରେ ଏହି ରାସ୍ତା ଉପରେ ଲୋକେ ପଞ୍ଚାୟତ କାର୍ଯ୍ୟାଳୟ, ଚାଉଳ, କିରୋସିନ, ଡାକ୍ତରଖାନା ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ନିର୍ଭର କରିଥାନ୍ତି। ସୂଚନା ଥାଉ କି ଅମଲାଭଟା ଛକରୁ ଲେଙ୍ଗଡ଼ାଗୁଡ଼ା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଟି ସରପଞ୍ଚ ଓ ସମସ୍ତ ସଦସ୍ୟଙ୍କ ସହମତି କ୍ରମେ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏହି କାମଟି MGNRGA ଯୋଜନାରେ ଶ୍ରମିକମାନଙ୍କ ଦ୍ୱାରା କରିବା କଥା, କିନ୍ତୁ ଏହି ଜାଗାରେ ଆଧୁନିକ ଯନ୍ତ୍ର ମାଧ୍ୟମରେ କାମ କରାଯାଇଥିଲା, ତାହା ପୁଣି ବିନା ଫଳକରେ। କାମଟି ଜେଣେ ତେଣେ ପ୍ରକାରେ ସାରି ଭଲ ରାସ୍ତାରେ ମାଟି ପକାଇ ଏଭଳି ଅବସ୍ଥା କରିଛନ୍ତି, ଫଳରେ ଲୋକେ ବାଧ୍ୟ ହୋଇ ରାସ୍ତାରେ ଧାନ ଗଛ ଲଗାଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ରାସ୍ତା କାମଟିକୁ ଠିକ୍ ଭାବରେ କରିବା ପାଇଁ ଅନୁରୋଧ କରିଛନ୍ତି। ଯଦି ଏଥିରେ ବ୍ୟତିକ୍ରମ ଦେଖାଯାଏ ତେବେ ଗ୍ରାମବାସୀ ପଞ୍ଚାୟତ ଅଫିସରେ ତାଲ ପକାଇବା ସହ ଆନ୍ଦୋଳନକୁ ତୀବ୍ର କରିବାର ଚେତାବନୀ ଦେଇଛନ୍ତି। ଧାନ ରୋକୁଛି ଚିଖାଲ କାଜ ଚିଖାଲ ହେବ ହତର କାଜ ରୋକ ନୂଆ ରାସ୍ତା ବନାଇଲା କାଏ ନୂଆ ରାସ୍ତା ବନାଇଲେ ଠିକ ତ ନିଆ ରାସ୍ତା କାଏ ଫେର ଚାଲି ଚାଲି ଘସର ବୁଚେ ମର ବୁଚେ କତକ ଲୋକ ଆସା ଯା ହେବ ପାଣି ଆନି ଯାଇ କିନା ଆଇ ସକ ବୁଚେ ଘର ଲେ ନିକରି କିନା ଆଇ ସକ ବୁଚେ କାଏ ରାସ୍ତା ରେଙ୍ଗୁଆ ଆମର ଭାଟା ଆମର ଗାଁ କେତେ ଦିନ ହେଲା ରାସ୍ତା ତିଆରି ହେଲା ରାସ୍ତା ତିଆରି ହେଲା ଆସନେ 25 ଦିନ ମହି ରସି ବକୋଦା ପଞ୍ଚାୟତ ଅମଲାଭଟା ଗାଁରେ ମୁଲାୟବନ କଲାର ଏ ଯେଉଁ ରାସ୍ତା ଆପଣମାନେ ଦେଖିଥିବେ ବିଗତ ଦିନରେ ରାସ୍ତା ବହୁତ ଭଲ ଥିଲା ଏ ଅଳ୍ପ ଦିନ ହେଲା ମୁରୁମ ଜାଗାରେ ଲାଲ ମାଟି ଆଣିକରି ପକାଇ ଦେଇକରି ଗାଁ ରାସ୍ତାକୁ ପୁରା ଖରାପ କରିଦେଇଛନ୍ତି। ଏମିତି ଗୋଟେ ଅବସ୍ଥା ହେଇଛି ଗାଡ଼ି ଯିବାର ଦୂର କଥା ଲୋକ ଚାଲିକି ଯିବାର ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ବହୁତ ଥର ଜେଇ ବେଲଡବ୍ଲୁ ସରପଞ୍ଚକୁ ଯୋଗାଯୋଗ କରୁଥିଲି ଫୋନ୍ ମାଧ୍ୟମରେ ଏମିତି ବି ତାଙ୍କୁ କହିଥିଲି କିନ୍ତୁ ଆଜି ପର୍ଯ୍ୟନ୍ତ ଏ ରାସ୍ତାକୁ ପୁନର୍ବାର ଆଉ ଥରେ ଠିକ୍ ଭାବରେ କରାଗଲା ନାହିଁ। ଦିନକୁ ଦିନ ରାସ୍ତା ପୁରା ଏକଦମ ବିପଦ ଅବସ୍ଥାରେ ଅଛି ରାସ୍ତା। ଗାଁରେ ଲୋକ ବହୁତ ସମସ୍ୟା ହେଉଛନ୍ତି, ବାହାର ଲୋକ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି 2-4 ଦିନ ଭିତରେ ରାସ୍ତାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଭଲ କରା ନଯାଏ ଆଗାମୀ ଦିନରେ ଆମେ ଭୟଙ୍କର ଆନ୍ଦୋଳନ କରିବା ପାଇଁ ଗାଁବାସୀ ନିଷ୍ପତ୍ତି ନେଇଛୁ। ସେ ଯେଉଁ ଅଭିଯୋଗ ଆପଣଙ୍କର ସେ ଯେଉଁ ରୋଡ଼ ଉପରେ ଆସିଛି ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଲଗାଣ ବର୍ଷା ଚାଲିଛି, ବର୍ଷା ଏବେ ଛାଡ଼ିବା ନାଁ ନେଉନାହିଁ, ପୁଣି 23 ତାରିଖଠୁ ଆଉ ଗୋଟେ ଲଘୁଚାପ ହୋଇଛି, ତେଣୁ ସେ ବିଷୟରେ ମୁଁ ଜାଣିଛି। କିନ୍ତୁ ଯେହେତୁ ବର୍ଷା ବର୍ତ୍ତମାନ କ୍ଲିଅର୍ ହେଉନାହିଁ ଆମେ କୌଣସି କାମ ଏଠି କରିପାରୁନାହୁଁ। ୱାନ୍ସ ବର୍ଷା ଛାଡ଼ିଯିବ ଟିକିଏ ଖରା ପଡ଼ିଲା ପରେ ସେ କାମଟା ଆମେ ନିଶ୍ଚୟ ଆମେ କରିବୁ, କାରଣ ଗମନାଗମନରେ ଅସୁବିଧା ହେଉଛି, ସେ ବିଷୟରେ ଆମକୁ ଆମେ ମଧ୍ୟ ସେ ବିଷୟରେ ଜାଣିଛୁ, ଅତି ଶୀଘ୍ର ସେ ବିଷୟରେ ଆମେ ପଦକ୍ଷେପ ନେବୁ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।